नेक्स्ट କେମିତି ରାମୁଲୁ ସବୁ ଠିକ୍ ନା? କେସ୍ ଆଉ କହିବେ ଆଜ୍ଞା, ପେଟ ଟିକେ ଖରାପ ଅଛି ଆଜ୍ଞା। କିସ୍ ଲାଗୁଛି? ସେ ଲାଟ୍ରିନ୍ ଟିକେ ଟାଇଟ୍ ଆଣ୍ଟେ ଟିକେ ଆଣ୍ଟୁଥିବାର। ଲେଟ୍ରିନ୍ ଆଣ୍ଟ ବୋଇଲେ? ଆଣ୍ଟେ ଲାଟ୍ରିନ୍ ହଁ ଆଣ୍ଟେ ଟିକେ ଟାଇଟ୍ ଥିବାର ଆଜ୍ଞା, ଆଣ୍ଟ। ଆଣ୍ଟ ବୋଲେ ଝାଡ଼ା କଠିନ ହେଉଛି କିଏ? ହଁ। ଆରେ ଏଇଟା କହିବା ପାଇଁ ଏମିତି କହୁଛ କିଏ? ଆଉ ପଲଉ ସିଙ୍ଗଡ଼ା ସବୁ ଚାଲିଛି ନା? ହଁ ଆଜ୍ଞା, ଟିକେ ସେମିତି ଖାଇବାରେ ଆଜ୍ଞା, ଆମର ହଁ ଘରଟା ଟିକେ ସେ କଲ୍ୟାଣ ମଣ୍ଡପ ପାଖରେ ଅଛି ତ, ଭୋଜିର ବାସ୍ନା ଆଇଲା ବୋଇଲେ। ହଉ ଏଇଠି ତ ବାସ୍ନା କରିଦେଲାଣି। ଆରେ ମଧୁ ଆଜ୍ଞା। ଧୂପକାଠି ଗୋଟେ ଲଗା ତ। ହଉ ଠିକ୍ ଅଛି, ମୁଁ ଗୋଟେ ଔଷଧ ଲେଖି ଦେଉଛି ହେଲା, ଏଇଟା ଖାଇବ। ଆଉ ଗୋଟେ କାମ କରିବ, ତମେ ସେ ଗୁଡ଼ାକୁ ଟିକେ ସକାଳୁ ସନ୍ଧ୍ୟାରେ ଘଷ। ହଁ ଗୁଡ଼ାକୁ ଟିକେ ଜ୍ୱାଲା କରିବା ଆଜ୍ଞା। ବୋଇଲେ କେଉଁଠି ବସିବ ଗୁଡ଼ାକୁ? ତୁଣ୍ଡରେ ଘଷିବ ହେ। ଭଲ କାମ ତମେ କରୁଛ। କେଉଁଠିଟା କେଉଁଠି ଘଷି ଦେଇକି ପଳାଇବ, ଆରେ କାଲିକି ଫୁଲେଇକିରି ଡାକ୍ତରକୁ ମାଡ଼।